ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ଓଡ଼ିଆ ପାଠଶାଳା। ଓକେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବେଶୀ ଟାଇମ୍ ନେବିନି, ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ନେବି। ଯେତେ ମୋ ପାଖକୁ ହ୍ୱାଟ୍ସଅପ୍ରେ ମାନେ ଡାଉଟ୍ ଆସୁଛି, ମୁଁ କହିଲି ସେ ଡାଉଟ୍କୁ ଆପଣଙ୍କୁ ଏଇଠି ଆପଣଙ୍କୁ ଟ୍ୟାକଲ୍ କରିବି। ଠିକ୍ ଅଛି, ଯେଉଁ ଆମର କ୍ରାସ୍ କୋର୍ସ ଚାଲିଛି ଏବେ, ବହୁତ ପିଲା ବି ଜଏନ୍ କରିଛନ୍ତି ଏବଂ ଆଉ କିଛି ପିଲା ଜଏନ୍ କରିବାକୁ ଚାହୁଁଛନ୍ତି ଏବଂ ବିଭିନ୍ନ ପ୍ରକାର ଡାଉଟ୍ ଆସୁଛି। ଠିକ୍ ଅଛି, ମୁଁ ସେ ଡାଉଟ୍ କିଛି ନେଉଛି। ଫାର୍ଷ୍ଟ ଡାଉଟ୍ ଆସୁଛି ସାର୍, ଆମେ ଯେତେବେଳେ ଲେଟ୍ରେ ବି ଜଏନ୍ କରିବୁ, ଧର କିଏ ଆଜି ଜଏନ୍ କଲେ କିଏ କାଲି ଜଏନ୍ କଲେ, ଆମେ ପ୍ରିଭିୟସ୍ ଭିଡ଼ିଓଗୁଡ଼ା ଦେଖିପାରିବୁ ନା ନାହିଁ? ଆନ୍ସର୍ ହେଲା ୟେସ୍, ଆପଣ ଓଭିୟସ୍ଲି ଦେଖିପାରିବେ। ଆପଣ ଯେବେ ବି ସେ ଟେଲିଗ୍ରାମ୍ ଗ୍ରୁପ୍ରେ ଆପଣ ଜଏନ୍ କରିବେ, ଓକେ, ପୂର୍ବରୁ ସେ ଟେଲିଗ୍ରାମ୍ ଗ୍ରୁପ୍ରେ ଯାହା PDF ସେୟାର୍ ହୋଇଥିବ, ଯାହା ଭିଡ଼ିଓ ଥିବ, ଯାହା ବି ଲେକ୍ଚର୍ ସିରିଜ୍ ଥିବ, ଆପଣ ତାକୁ ଆରାମସେ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ହ୍ୱାଟ୍ସଅପ୍ରେ ବହୁତ ମେସେଜ୍ ଆସୁଛି, ପର୍ଟିକୁଲାରଲି ସମସ୍ତଙ୍କୁ ଗୋଟି ଗୋଟି କରିବା ମାନେ ରିପ୍ଲାଏ ଦେବା ମୋ ପାଖରେ ପସିବୁଲ୍ ନୁହେଁ। ତ ମୁଁ ଭାବିଲି ଏ ଭିଡ଼ିଓ କରିଦେବି, ଆପଣ ସମସ୍ତେ ଦେଖିଦିଅନ୍ତୁ ଯେଉଁମାନେ କ୍ୱେଶ୍ଚିନ୍ ପଚାରୁଛନ୍ତି। ଠିକ୍ ଅଛି, ଆପଣ ଯେ ଏବେ ବି ଜଏନ୍ କଲେ, ଆପଣ କାଲି ଯାହା ପଢ଼ା ହେଇଛି ଆପଣ ଦେଖିପାରିବେ, ଆଜି ବି ଯାହା ପଢ଼ା ହେବ ଆପଣ ଦେଖିପାରିବେ, ଫ୍ୟୁଚର୍ରେ ଯାହା ପଢ଼ା ହେବ ସେଇଟା ଓଭିୟସ୍ଲି ଦେଖିପାରିବେ, ସେଥିରେ କିଛି ଇସ୍ୟୁ ହେବ ନାହିଁ। ଠିକ୍ ଅଛି, ସେକେଣ୍ଡ ହେଲା ମ୍ୟାଥମେଟିକ୍ସ। ମୁଁ କହିଥିଲି ଆପଣଙ୍କ ଲାଇଭ୍ କ୍ଲାସ୍ ହେବ, ତ କ୍ୱେଶ୍ଚିନ୍ ଆସୁଛି କି ସାର୍ ଯେଉଁ ଲାଇଭ୍ କ୍ଲାସ୍ ହେବ, ଆମେ ଯଦି ଲାଇଭ୍ କ୍ଲାସ୍ ଥର ମିସ୍ କରିଗଲୁ, ଆମେ ସେ ଭିଡ଼ିଓ ପୁଣି ଦେଖିପାରିବୁ ନା ନାହିଁ? ୟେସ୍, ଆନ୍ସର୍ ହେଲା ୟେସ୍। ଆପଣ ସେ ରେକର୍ଡ଼େଡ଼୍ ଭିଡ଼ିଓ ସେହି ଚ୍ୟାନେଲ୍ରେ ରହିବ, ସରି, ସେ ଯେଉଁ ଟେଲିଗ୍ରାମ୍ ଗ୍ରୁପ୍ରେ ରହିବ, ଆପଣ ଯେତେବେଳେ ଚାହିଁବେ ସେ ଭିଡ଼ିଓ ଆପଣ ଦେଖିପାରିବେ, ଯେତେବେଳେ ଚାହିଁବେ, ଯେତେ ଥର ଚାହିଁବେ ସେ ଭିଡ଼ିଓ ଆପଣ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆପଣ ଯେଉଁମାନେ ପରେ ବି ଜଏନ୍ କରିବେ, ଯଦି ପୂର୍ବ ରେକର୍ଡ଼ିଂ ଭିଡ଼ିଓ ଦେଖିବାକୁ ଚାହିଁବେ ସେ ଭିଡ଼ିଓ ଦେଖିପାରିବେ। ମାନେ ଯଦି ଜଣେ ଧର ଆଜି ଜଏନ୍ କଲା, କାଲି ଯେଉଁ ଲାଇଭ୍ କ୍ଲାସ୍ ହେଇଛି ସେଇଠି ଥିବ ସେ ଗ୍ରୁପ୍ରେ, ଆପଣ ସିମ୍ପଲ୍ ଦେଖିପାରିବେ, କିଛି ସେଥିରେ ଇସ୍ୟୁ ହେବାର ନାହିଁ। ଯାହା ମୁଁ PDF ଦେଇଥିବି ଆପଣ ଦେଖିପାରିବେ। ଏବଂ ଲାଇଭ୍ କ୍ଲାସ୍ ଯେଉଁମାନେ ବି ଆଟେଣ୍ଡ କରିପାରିବେନି, ଯେଉଁମାନେ ଭାବୁଥିବେ କି ମୁଁ ଥର ରାତି 8ଟାରେ ଲାଇଭ୍ କ୍ଲାସ୍ ହେଉଛି, ମୁଁ ତ ରାତି 8ଟାରେ ଆଟେଣ୍ଡ କରିପାରିବିନି, ମୋର କିଛି କାମ ରହୁଛି, ମୁଁ ଲାଇଭ୍ କ୍ଲାସ୍ ଦେଖିପାରିବେ ନାହିଁ। ଓଭିୟସ୍ଲି ମୁଁ ଯେମିତି କହିଲି, ଆପଣଙ୍କୁ ଯେତେବେଳେ ଟାଇମ୍ ହେବ ଆପଣ ଏହି କ୍ଲାସ୍ ଆଟେଣ୍ଡ କରିପାରିବେ, ଠିକ୍, ବା ଆପଣ ଦେଖିପାରିବେ। ଓକେ, ରେକର୍ଡ଼ ଭିଡ଼ିଓ ଥିବ, ଆପଣ ଆରାମସେ ଦେଖି ପ୍ରାକ୍ଟିସ୍ କରିପାରିବେ। ଏବଂ ମୁଁ ଏଇ କ୍ଲାସ୍ର ସେଠି PDF ବି ଦେଇଦେଉଛି, ଆପଣ କ'ଣ କରିବେ, ଆପଣ ସିମ୍ପଲ୍ PDF ଡାଉନଲୋଡ଼୍ କରିବେ, ପ୍ରାକ୍ଟିସ୍ କରିବେ, ଯେଉଁଟା ନ ହେବ ଆପଣ ସିମ୍ପଲ୍ ଯାଇ ଭିଡ଼ିଓ ଦେଖିପାରିବେ, ସେଥିରେ କିଛି ଇସ୍ୟୁ ଆସିବାର ନାହିଁ। ଠିକ୍ ଅଛି, ଆଉ ଗୋଟେ ଇସ୍ୟୁ ହେଉଛି ସାର୍, GK ଭିଡ଼ିଓ କେମିତି ଡିସ୍କସନ୍ ହେବ? ଓକେ, ତ GK ଭିଡ଼ିଓ ଆପଣଙ୍କ ସିଲାବସ୍ ଅନୁସାରେ ଡିସ୍କସନ୍ ହେବ। ଧର ଆପଣଙ୍କ ସିଲାବସ୍ ଅଛି, ଧର ମାନେ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଆଣ୍ଡ ହେଡ଼କ୍ୱାର୍ଟର, ତା ବିଷୟରେ ଆପଣ ଗୋଟେ ଭିଡ଼ିଓ ପାଇଲେ, ଲେକ୍ଚର୍ ସିରିଜ୍ ପାଇଲେ, ଆପଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହେଉ କି ପ୍ରପର୍ ଗୋଟେ ଲେକ୍ଚର୍ ହେଉ, ଆପଣ ତା ବିଷୟରେ ପ୍ରାୟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ମିଳିବ, ତ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ଭିତରେ ପାଇଲେ ତା'ପରେ PDF ପାଇଯିବେ, ତାକୁ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତା'ପରେ ହେଲା ବୁକ୍ ଆଣ୍ଡ ଅଥର୍। ଓକେ, ତ ବୁକ୍ ଆଣ୍ଡ ଅଥର୍ ବିଷୟରେ ବୋଧେ ଆଜି ଭିଡ଼ିଓ ଅପଲୋଡ଼୍ ହେଇଛି, ଆଜି ସାର୍ କରିଛନ୍ତି GK ବୁକ୍ ଆଣ୍ଡ ଅଥର୍, ତା ବିଷୟ ତା ଉପରେ ଗୋଟେ ଡେଡିକେଟେଡ଼୍ ଭିଡ଼ିଓ ପାଇଲେ, ତା'ପରେ ନେକ୍ସଟ ଆପଣଙ୍କର ଯାହା ବି GKରେ ସିଲାବସ୍ ଅଛି ତା ଉପରେ ଗୋଟେ ଏଭଳିଆ ଡେଡିକେଟେଡ଼୍ ଭିଡ଼ିଓ ପାଇଲେ। ଏଇଭଳିଆ ମୁଁ ପ୍ରାୟ ଆମେ ଟାର୍ଗେଟ୍ ରଖିଛୁ, ପ୍ରାୟ ଆପଣଙ୍କୁ 20 ତାରିଖ ଯାଏ ଏଇଭଳିଆ ପର୍ ସିଲାବସ୍ ଯାହା ଆପଣଙ୍କର ଗୋଟେ ଗୋଟେ ଥର ସବଜେକ୍ଟ ଅଛି ତା ଉପରେ ଗୋଟେ ଗୋଟେ ଡେଡିକେଟେଡ଼୍ ଭିଡ଼ିଓ ଦେଇଦେବୁ। ଏବଂ 20 ତାରିଖ ପରେ ଯାହା ବି କ୍ଲାସ୍ ହେବ 10-12ଟା, ସେଥିରେ ଆପଣଙ୍କର ରାଣ୍ଡମ୍ଲି କ୍ୱେଶ୍ଚିନ୍ ଡିସ୍କସନ୍ ହେବ। ଠିକ୍ ଅଛି, ମୋକ୍ ଟେଷ୍ଟ ଟାଇପ୍ର ରାଣ୍ଡମ୍ଲି କ୍ୱେଶ୍ଚିନ୍ ଡିସ୍କସନ୍ ହେବ। ତ ଯେଉଁମାନେ କହୁଥିଲେ କି GK କେମିତି ପଢ଼ା ହେବ, ମୁଁ ଏଠି କହିଦେଉଛି। ଆଉ ଗୋଟେ କଥା, ଆପଣଙ୍କର GK ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପାଇଁ ଡିସ୍କସନ୍ ହେବ, ଯଦି ପସିବୁଲ୍ ହୁଏ ଗୋଟେ ଗୋଟେ ସବଜେକ୍ଟ ଆମେ ଯିବୁ, କାରଣ ମାସେ ଭିତରେ ଆପଣଙ୍କୁ ସବୁ ସବଜେକ୍ଟ ଆପଣଙ୍କୁ GK ଯେଉଁ ଭାଷ୍ଟ ଅଛି ମାନେ ଆପଣଙ୍କୁ ଡେଡିକେଟେଡ଼୍ଲି ଗୋଟେ ଗୋଟେ ଥର ଭିଡ଼ିଓ କରିବା ସେଇଟା ପସିବୁଲ୍ ନୁହେଁ। ଠିକ୍ ଅଛି, ତ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ମାଧ୍ୟମରେ ସେଇଟା ସଲ୍ଭ କରିବୁ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିବେ, GK ପାଇଁ ଯେଉଁମାନେ ଓରିଡ଼୍ ହେଉଥିଲେ ଆପଣ ସିମ୍ପଲ୍ ଦେଖିପାରିବେ। ଠିକ୍ ଅଛି, ଆଉ ରହିଲା ମ୍ୟାଥମେଟିକ୍ସ। ମୁଁ ଯେଉଁ ମ୍ୟାଥମେଟିକ୍ସ ଲାଇଭ୍ କ୍ଲାସ୍ କରୁଛି ସାର୍, କହୁଛନ୍ତି ଲାଇଭ୍ କ୍ଲାସ୍ କ'ଣ ପଢ଼ା ହେଉଛି କ'ଣ ନାହିଁ, ଦେଖନ୍ତୁ ଲାଇଭ୍ କ୍ଲାସ୍ରେ ମୁଁ କ'ଣ କରୁଛି, ଆପଣଙ୍କୁ ମୁଁ କାଲି ସଲ୍ଭ କରିଥିଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, କାଲି ମୁଁ ସଲ୍ଭ କରିଥିଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ମୁଁ ଫାର୍ଷ୍ଟ କାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କରିଥିଲି ନା, ଯେଉଁମାନେ ପଚାରୁଛନ୍ତି ହ୍ୱାଟ୍ସଅପ୍ରେ କ'ଣ କ'ଣ ହେଉଛି, ମୁଁ ଖାଲି କହିଦେଉଛି କାଲି ମୁଁ କାଇଁ ସଲ୍ଭ କରିଥିଲି ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କଲେ ଆପଣଙ୍କ ଗୋଟେ ଆଇଡ଼ିଆ ହେଇଯିବ କି ଆମେ ମାସ ସାରା କେଉଁ ଲେବୁଲ୍ର କ୍ୱେଶ୍ଚିନ୍ ସଲ୍ଭ କରିବା। ଠିକ୍ ଅଛି, ମୁଁ ସେଇଲେ କାଲି ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସଲ୍ଭ କରିଥିଲି, ଆଜି ମଧ୍ୟ କିଛି ସଲ୍ଭ କରିବି ଏବଂ ଆଜି କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ସଲ୍ଭ କରିବି। ଏବଂ ଗୋଟିଏ କ୍ଲାସ୍ରେ ମୁଁ ରାଣ୍ଡମ୍ଲି ଆପଣଙ୍କର ଯେତେ ସିଲାବସ୍ ଅଛି ମ୍ୟାଥମେଟିକ୍ସର ସବୁଠୁ 2-3ଟା କ୍ୱେଶ୍ଚିନ୍ ସଲ୍ଭ କରିବି, ଯାହାଫଳରେ କି ଆପଣ ଗୋଟିଏ କ୍ଲାସ୍ରେ ଯଦି ଆଟେଣ୍ଡ କରୁଛନ୍ତି ଆପଣଙ୍କୁ ସିଲାବସ୍ଟା ହିଁ ପ୍ରାକ୍ଟିସ୍ ହେଇଯିବ। ଧର ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ 2-3ଟା କ୍ୱେଶ୍ଚିନ୍ ପାଇଲେ, ପାର୍ଟନରସିପ୍ରୁ 2-3ଟା କ୍ୱେଶ୍ଚିନ୍ ପାଇଲେ, ପ୍ରଫିଟ୍ ଲସ୍ରୁ 2-3ଟା କ୍ୱେଶ୍ଚିନ୍ ପାଇଲେ, ଠିକ୍ ଅଛି, ଆଭରେଜ୍ରୁ 2-3ଟା କ୍ୱେଶ୍ଚିନ୍ ପାଇଲେ, ଏଇ ଟାଇପ୍ର ସବୁ ଗୋଟେ କ୍ଲାସ୍ ଯଦି ରହିବ କ୍ୱେଶ୍ଚିନ୍, ଆଇ ଥିଙ୍କ୍ ଆପଣଙ୍କର ଟୋଟାଲି ସିଲାବସ୍ଟା ପ୍ରାକ୍ଟିସ୍ ହେଇଯିବ ଡେଲି। ତା'ପରେ ଆପଣ ତ ଅଲଗା ପ୍ରାକ୍ଟିସ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଠିକ୍ ଅଛି, କିନ୍ତୁ ମୋ ତରଫରୁ ଆପଣ ଏତିକି ହେଲ୍ପ ପାଇପାରିବେ। ଓକେ, ଏବଂ କମ୍ପ୍ୟୁଟର କରେଣ୍ଟ ଆଫେୟାର୍ସ ଆପଣଙ୍କୁ ମୁଁ PDF ଦେଇଦେବି, ମୁଁ କେମିତି କମ୍ପ୍ୟୁଟର ଆପଣ ପଢ଼ିବେ ମୁଁ ଅଲରେଡ଼ି ଗ୍ରୁପ୍ରେ କହିଦେଇଛି, ଆପଣ ସେ ଅନୁସାରେ ପଢ଼ିପାରିବେ, ଯେଉଁମାନେ ଜଏନ୍ କରିଛନ୍ତି ଜାଣିପାରିବେ, ଯେଉଁମାନେ ଜଏନ୍ କରିନାହାନ୍ତି ଆପଣ ଅଲରେଡ଼ି ଜଏନ୍ ପେମେଣ୍ଟ
ପେମେଣ୍ଟ କରିସାରିଲା ପରେ ଗ୍ରୁପ୍ରେ ଆଡ୍ ହେଲେ ଜାଣିପାରିବେ କମ୍ପ୍ୟୁଟର କେମିତି ପଢ଼ିବେ, ମୁଁ କେମିତି ଆପଣଙ୍କୁ ହେଲ୍ପ ଦେବି, ପୁରା ମୁଁ ଆପଣଙ୍କୁ ଷ୍ଟ୍ରାଟେଜି କହିଦେଇଛି ସେ ଗ୍ରୁପ୍ରେ, ଠିକ୍ ଅଛି? ତ ଏତିକି ଥିଲା, ଏତିକି ଆପଣ ଡାଉଟ୍ ଆସିଥିଲା ମୁଁ ଆପଣଙ୍କୁ କହିଦେଉଛି, ଆଉ ଥରେ ମୁଁ ରିପିଟ୍ କରିଦେଉଛି। ଓବିଅସ୍ଲି ଆପଣ ଯେବେ ବି ଗ୍ରୁପ୍ ଜଏନ୍ କରିବେ, ପୂର୍ବରୁ ଯାହା ବି ସେ ଗ୍ରୁପ୍ରେ ହେଇଛି ଆପଣ ସବୁ ଜାଣିପାରିବେ, ସେଥିରେ କିଛି ଡାଉଟ୍ ହେବ ନାହିଁ। ଲାଇଭ୍ କ୍ଲାସ୍ ଆପଣ ରେକର୍ଡ଼ ଥିବ ଦେଖିପାରିବେ, ଜିକେର ତ ରେକର୍ଡ଼ିଂ ଭିଡ଼ିଓ ଥିବ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। PDF ବି ଯାହା ଅପଲୋଡ଼ ହେଇଥିବ ପୂର୍ବରୁ ଆପଣ ଜାଣିପାରିବେ। ଓକେ, ଏବେ ଆସିବ ଆପଣ ଯେଉଁମାନେ ନୂଆ ଦେଖୁଥିବେ ଭିଡ଼ିଓ, ଆପଣ ପେମେଣ୍ଟ କେମିତି କରିବେ? ସିମ୍ପଲ୍ ଡେସ୍କ୍ରିପ୍ସନ୍ରେ ଗୋଟେ ଭିଡ଼ିଓର ଲିଙ୍କ୍ ପାଇଯିବେ, ସେ ଭିଡ଼ିଓ ଦେଖିଦେବେ, ନହେଲେ ମୁଁ ଆଉ ଥରେ ବି ଏଠି କହିଦେଉଛି। ଓକେ, ଆପଣ ସିମ୍ପଲ୍ କ'ଣ ପେମେଣ୍ଟ କରିବେ ନା ଆପଣ ମୋତେ ପେମେଣ୍ଟ, ମାନେ ମୁଁ ଅଲରେଡ଼ି ଏଥିରେ ଲେଖିଛି, ମୁଁ ବହୁତ ଥର ବି ଆପଣଙ୍କୁ କହିଛି। ଦେଖନ୍ତୁ, ଆପଣ ସିମ୍ପଲ୍ କୋର୍ସ ଫି ହେଲା 499 November 5 to December 5 ଆପଣଙ୍କର କ୍ଲାସ୍ ହେବ, ଠିକ୍ ଅଛି? ଆପଣ ମ୍ୟାଥମେଟିକ୍ସ କ୍ଲାସ୍ ଡେଲି ଗୋଟେ ଲାଇଭ୍ ପାଇବେ ଏବଂ GK ଭିଡ଼ିଓ ରେକର୍ଡ଼େଡ଼ ପାଇଯିବେ, କମ୍ପ୍ୟୁଟର PDF ପାଇବେ ଏବଂ କରେଣ୍ଟ ଆଫେୟାର୍ସ ମାନେ MCQର PDF ପାଇଯିବେ। ଓକେ, କମ୍ପ୍ୟୁଟର ହେବ MCQ, ଠିକ୍ ଅଛି, କୋଶ୍ଚିନ୍ର PDF ଆପଣଙ୍କୁ ଦେଇଦେବି। ଓକେ, ଏତିକି ହେଲା ଆପଣ କଣ୍ଟେଣ୍ଟ। ପେମେଣ୍ଟ କରିବା ପାଇଁ ମୁଁ ଆପଣଙ୍କୁ ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍ ନମ୍ବର ଏଥିରେ ଆପଣ ପେମେଣ୍ଟ କରିପାରିବେ, ସିମ୍ପଲ୍, ଠିକ୍ ଅଛି? ଏବଂ ଯେଉଁମାନଙ୍କର ଏଥିରେ ବି ନାହିଁ ଆକାଉଣ୍ଟ ନମ୍ବର, IFSC ବି ସିମ୍ପଲ୍ କରିପାରିବେ, ମୁଁ ଆକାଉଣ୍ଟ ନମ୍ବର IFSC ଦେଇଦେଇଛି। ଏବଂ ପେମେଣ୍ଟ କରିସାରିଲା ପରେ ଆପଣ କ'ଣ କରିବେ, ସିମ୍ପଲ୍ ପେମେଣ୍ଟ କରିଦେଲେ ଆପଣଙ୍କ ନାଁ, ପେମେଣ୍ଟର ସ୍କ୍ରିନ୍ସଟ୍ ନେବେ, ସକ୍ସେସଫୁଲ୍ ଯଦି ପେମେଣ୍ଟ ହୋଇଯିବ ପେମେଣ୍ଟର ସ୍କ୍ରିନ୍ସଟ୍ ନେବେ, ଠିକ୍ ଅଛି? ଏବଂ ଆପଣଙ୍କ ଟେଲିଗ୍ରାମ ନମ୍ବର ଆପଣଙ୍କୁ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବେ, ଏଇ ହ୍ୱାଟ୍ସଅପ୍ ଆକାଉଣ୍ଟରେ ମୋତେ ମେସେଜ୍ କରିଦେବେ, ସିମ୍ପଲ୍। ତାପରେ ଆପଣଙ୍କର କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି, ଆପଣଙ୍କୁ ମୁଁ ଆଡ଼୍ କରିଦେବି ଗ୍ରୁପ୍ରେ, ତାପରେ ଆପଣ ସବୁ ବେନିଫିଟ୍ ପାଇପାରିବେ, ଠିକ୍ ଅଛି? ସିମ୍ପଲ୍, ଆପଣ ଯେଉଁମାନେ ବି ଟେଲିଗ୍ରାମ ନାହିଁ, ଆପଣ ସିମ୍ପଲ୍ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିଦେବେ, ଟେଲିଗ୍ରାମ ଗୋଟେ ଆପ୍, ହ୍ୱାଟ୍ସଅପ୍ ଟାଇପ୍ର, ଆପଣ ସିମ୍ପଲ୍ ଡାଉନଲୋଡ଼୍ କରିଦେବେ, ନମ୍ବର ଦେବେ, ଆକାଉଣ୍ଟ ଖୋଲିଯିବ। ଏବଂ ମନେ ରଖନ୍ତୁ ଆପଣଙ୍କ ଟେଲିଗ୍ରାମ ଆକାଉଣ୍ଟ ଆଉ ଗ୍ରୁପ୍ରେ ଯାହା ଥିବ ଆପଣଙ୍କ ନମ୍ବର କାହାକୁ ଶୋ କରିବନି, ହ୍ୱାଟ୍ସଆପ୍ରେ ଯେମିତି ନମ୍ବର ଶୋ କରିଯାଉଛି, ଠିକ୍ ଅଛି, ତ ଟେଲିଗ୍ରାମରେ କାହାକୁ ଆପଣଙ୍କ ପର୍ସନାଲ ନମ୍ବର ଶୋ କରିବନି, ଆପଣଙ୍କୁ ଫେସବୁକ୍ ଟାଇପ୍ର ଗୋଟେ ଆକାଉଣ୍ଟ ଟାଇପ୍ର ସେଠି ହେଇଯିବ, ତ ଆପଣ ସିକ୍ୟୁରିଟି ଟାଇପ୍ରୁ ଯେଉଁମାନେ ଚାହୁଁଥିବେ କି ନମ୍ବର କିଏ ହେଇଯିବ, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି? ତ ଆପଣ ସିମ୍ପଲ୍ ଟେଲିଗ୍ରାମ ନମ୍ବର ମୋତେ ସେୟାର କରିବେ, ମୁଁ ଆପଣଙ୍କ ଗ୍ରୁପ୍ରେ ଆଡ଼୍ କରିଦେବି। ଆଉଥରେ ମୁଁ ରିପିଟ୍ କରୁଛି, ଆପଣଙ୍କୁ ପେମେଣ୍ଟ କରିସାରିଲା ପରେ ନେମ୍, ସ୍କ୍ରିନ୍ସଟ୍, ଆପଣଙ୍କ ଟେଲିଗ୍ରାମ ନମ୍ବର ମୋତେ ଏଇ ହ୍ୱାଟ୍ସଅପ୍ ନମ୍ବରରେ ସିମ୍ପଲ୍ ମୋତେ ସେଣ୍ଡ କରିଦେବେ, ଠିକ୍ ଅଛି? ମୁଁ ଆପଣଙ୍କୁ ପେମେଣ୍ଟ ହେଲା, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ମୋତେ ଆପଣ ହ୍ୱାଟ୍ସଅପ୍ରେ ପଚାରିପାରିବେ, ଆପଣଙ୍କୁ ହ୍ୱାଟ୍ସଅପ୍ରେ ଆପଣଙ୍କୁ କ'ଣ ରିପ୍ଲାଏ ମିଳିଯିବ, ଠିକ୍ ଅଛି? ତ ଏଇ ଥିଲା ଇନଫର୍ମେସନ୍, ଆଇ ଥିଙ୍କ୍ ଆପଣଙ୍କର ସବୁ ଡାଉଟ୍ ମୁଁ ଆଶା କରୁଛି କ୍ଲିୟର ହୋଇଯାଇଥିବ। ଏବଂ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଜଲ୍ଦି ଜଏନ୍ କରିଦିଅନ୍ତୁ, କାରଣ ଲେଟ୍ରେ ଜଏନ୍ କଲେ କ'ଣ ହେବ, ଲେଟ୍ରେ ଜଏନ୍ କଲେ ଆପଣଙ୍କୁ ବହୁତ ଭିଡ଼ିଓ PDFର ବର୍ଡ଼ନ ରହିଯିବ, ଆପଣଙ୍କୁ ଟିକିଏ ପଢ଼ିବାକୁ କଷ୍ଟ ହେବ। ତ ଆପଣ ଷ୍ଟାର୍ଟିଂରୁ ଜଏନ୍ କରନ୍ତୁ, ଯାହାଫଳରେ ଆପଣ ଗ୍ରାଜୁଆଲି ପଢ଼ିପାରିବେ, ଆପଣଙ୍କ ପାଖରେ କିଛି ବର୍ଡ଼ନ ରହିବନି, କୌଣସି କ୍ଲାସ୍ର ବର୍ଡ଼ନ ରହିବନି। ଥର ଆପଣ ଦୁଇ ଦିନ ପରେ ଜଏନ୍ କଲେ ଦୁଇ ତିନିଟା କ୍ଲାସ୍ର 3 ଘଣ୍ଟା କ୍ଲାସ୍ ଆପଣଙ୍କୁ ବର୍ଡ଼ନ ଥିବ, ତ ଆପଣ କିଛି ବର୍ଡ଼ନ ରହିବନି, ଆପଣ ଆସ୍ତେ ଆସ୍ତେ ପଢ଼ିପାରିବେ ଡେ ବାଇ ଡେ, ଠିକ୍ ଅଛି? ତ ଆଶା କରିବି ଆପଣମାନେ ଜଏନ୍ କରିବେ, ଏବଂ ଆପଣଙ୍କର ଯେଉଁ 8 ତାରିଖରେ OSSE ପରୀକ୍ଷା ହେବ, ଆପଣ ସେଥିରେ ଆପଣଙ୍କ ପ୍ରିପାରେସନ୍କୁ ଟିକିଏ ବୁଷ୍ଟଅପ୍ କରିବେ, ଠିକ୍ ଅଛି? ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଓକେ, ଟେକ୍ କେୟାର ଫ୍ରେଣ୍ଡସ୍, ଯାହା ବି ଡାଉଟ୍ ଅଛି ମୋତେ ଆପଣ ହ୍ୱାଟ୍ସଅପ୍ରେ ସେ ନମ୍ବରରେ ପଚାରନ୍ତୁ, ଆପଣଙ୍କୁ ରିପ୍ଲାଏ ମିଳିଯିବ, ଠିକ୍ ଅଛି? ହ୍ୱାଟ୍ସଅପ୍ ନମ୍ବର ଆପଣ ସିମ୍ପଲ୍ ଟାଇଟେଲ୍ରେ ପାଇଯିବେ। ଓକେ, ନହେଲେ ଆପଣ ଏଇଠି ବି ଦେଖିପାରୁଥିବେ। ଟେକ୍ କେୟାର ଫ୍ରେଣ୍ଡସ୍।